ବିଜେଡି ଶାସନରେ ସୀମା ଟପିଲାଣି ଦୁର୍ନୀତି। ସ୍ୱଚ୍ଛ ଭାରତ ଯୋଜନା ପାଇଖାନା ନିର୍ମାଣରେ ମହାଘୋଟାଳା। ଟି ଫର୍ ଟ୍ରାନ୍ସପରେନ୍ସି ବଦଳରେ ଟି ଫର୍ ଟିମ୍ ୱାର୍କ କରି ଲୁଟ। ଜେଇଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ଅଫିସ ଯାଏ ଲମ୍ବିଛି ପିସି କାରବାରର ଚେର। ଅର୍ଗସ ନ୍ୟୁଜ୍ ହାତରେ ଟଙ୍କା କାରବାରର ପ୍ରମାଣ। ଧରା ପଡ଼ିବା ଭୟରେ ସୂଚନା ଅଧିକାର ଆଇନରେ ଦେଉନାହାନ୍ତି ତଥ୍ୟ। ସ୍ୱଚ୍ଛ ଭାରତ ମିଶନରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଅଧୀନରେ ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କ ଶୌଚାଳୟ ନିର୍ମାଣ କରାଇଥିଲେ ଠିକାଦାର ବୈକୁଣ୍ଠ ଜେନା। କିନ୍ତୁ ବିଲ୍ କରିବା ପାଇଁ ତାଙ୍କଠାରୁ ମୋଟା ଅଙ୍କର ପିସି ନିଆଗଲା। ବୈକୁଣ୍ଠଙ୍କ ଠାରୁ ଅନ୍ଲାଇନ୍ରେ ଟଙ୍କା ନେଇଛନ୍ତି କଣାସ ଆର୍ଡବ୍ଲ୍ୟୁଏସ୍ଏସ୍ ବିଆର୍ଏସ୍ ବିଜୟ ଶତପଥୀ। ଗୋଟିଏ ଶୌଚାଳୟ ବାବଦକୁ ବିଲ୍ କରିବାକୁ 2000ରୁ ଅଧିକ ଟଙ୍କାର ଘୁଷ। ଠିକାଦାରଙ୍କ ଅଭିଯୋଗ ଅନୁସାରେ ବିଡିଓ ଜେଇଓଏ ନେଉଛନ୍ତି 5%, କମ୍ପ୍ୟୁଟର ଅପରେଟର ନେଉଛି 500 ଟଙ୍କା। ବିଭିନ୍ନ କିସ୍ତିରେ ଠିକାଦାର ବୈକୁଣ୍ଠଙ୍କ ଠାରୁ କେମିତି ଅନ୍ଲାଇନ୍ରେ ପିସି ଟଙ୍କା ନିଆଯାଇଛି ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। ଦୀର୍ଘଦିନ ହେଲାଣି କାମ କରିବା ପରେ ବିଲ୍ ହୋଇପାରୁନାହିଁ। ଆପଣଙ୍କର ଯାହା ଗାଇଡ଼ଲାଇନ୍ ରହିଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ଯେମିତି ଯାହା ଲୋକମାନଙ୍କର ହିତାଧିକାର କାମ କରିବା କଥା ସଠିକ୍ ଢଙ୍ଗରେ କାମ କରାଯାଇଛି, କାମ କଲାପରେ ଦୀର୍ଘଦିନ ହେବ ବିଲ୍ ଗୁଡ଼ାକ କରୁନାହାନ୍ତି। ତା ସହିତ ମୋଟାଙ୍କର ପିସି ମାଗି ଏତେ ଟଙ୍କାର ପିସି ଦେଇପାରିବୁନୁ। ସରକାରଙ୍କର ଗାଇଡ଼ଲାଇନ୍ ଅଛି ମଷ୍ଟ ଅଫ୍ ପିସି, କିନ୍ତୁ ତାହାକୁ ବେଖାତିରି କରାଯାଉଛି, ଆମକୁ ଅଣଦେଖା କରିକିରି ଦୀର୍ଘଦିନ ହେବ ବିଲ୍ କରିଦେଉନାହାନ୍ତି। ତେଣୁ ହତାଶ ହୋଇକରି ଏହାର ପରିଶେଷରେ ଆମେ ଆର୍ଟିଆଇରେ ଆପ୍ଲାଏ କଲା ପରେ ତାକୁ ମଧ୍ୟ ଦିଆଯାଉନାହିଁ ତଥ୍ୟ। ଏପରିକି ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ, ବ୍ଲକ ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ସମସ୍ତଙ୍କୁ ଜଣାଇଲା ପରେ ତାପରେ ଆମକୁ ଧମକ ଚମକ ଦିଆଯାଉଛି, ଏଭଳି କରିପାରିବ ନାହିଁ, ଯାହା ସବୁ ତମେ କାମ କରିଛ ସେ ବିଲ୍ ଆମେ ଦେବୁ ନାହିଁ। ଠିକାଦାର ବୈକୁଣ୍ଠଙ୍କ ଅଭିଯୋଗ ଅନୁସାରେ ଅଧିକ ପିସି ଦେଇ ନ ପାରିବାରୁ ତାଙ୍କର 4 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ବନ୍ଦ କରିଦେଇଛି ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗ। ପିସି କାରବାର ଓ ଏସବୁ ବାବଦରେ ଆମେ ସମ୍ପୃକ୍ତ ଆର୍ଡବ୍ଲ୍ୟୁଏସ୍ଏସ୍ ବିଆର୍ଏସ୍ ବିଜୟ ଶତପଥୀଙ୍କ ଠାରୁ ଫୋନ୍ ଯୋଗେ ସ୍ପଷ୍ଟୀକରଣ ଚାହିଁଥିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି। ସିଏ ଅଭିଯୋଗ ଲିଖିତ କରିଛନ୍ତି ଡିପାର୍ଟମେଣ୍ଟାଲ ପ୍ଲାଟଫର୍ମରେ ଆଉ ଆମ ପାଖକୁ ଆସିଛନ୍ତି ଆମ ଏ ଅଭିଯୋଗ ଯେ ମତେ ଏଇଟା ସ୍ପଷ୍ଟ ଟିକେ କରନ୍ତି କହୁନାହାନ୍ତି ଯେ ବାସ୍ତବରେ ଏ ଯୋଉ ପିସି ଗୁଡାକ ଆପଣ ନେଲେ ଏଇଟା କାହିଁକି ତାଙ୍କୁ ପଚାରୁନାହାନ୍ତି ସେ ପିସିଟା ସେ କାହାକୁ ଦେଇଛନ୍ତି ସରପଞ୍ଚ ନେଇଛି ନା ନବା କି ଦବା ଯାହା ଆଜି ସିନା କଥା ହେଲେ ଆଗରୁ ବିଲ୍ ଆଗରୁ କାମ କରନ୍ତି ନା ନାଇଁ କରୁନାହାନ୍ତି କରନ୍ତି ସେ କିଛି ସେମିତି କିଛି କରିନାହାନ୍ତି ବୋଧେ ଉଭୟ ସେତେବେଳେ ଠିକ୍ ଠାକ୍ ଚାଲିଥିଲା ଏବେ ବି ଶୁଣନ୍ତୁ ଆଜ୍ଞା ଆପଣ ତ ଆପଣ ଗୋଟେ ପକ୍ଷ ଯେଳେ ଆପଣଙ୍କ ପାଖକୁ ଯାଇଛି ଆପଣ କହିବେ ଯେ କିଛି ଭୁଲ ଭାଲ ହେଇଯାଇନି ମୁଁ ଭୁଲ ଭାଲ କରିଥିଲେ ସେ କେମିତି ସେ ଭୁଲ ଭାଲଟା କଣ ଅର୍ଥ ଜାଣିଥାନ୍ତି ସବୁ ପିସିକୁ ଆପଣ ନେଇଗଲେ ମୁଁ କଣ ନେଲି କଣ ସେ ସିନା ସେ ଆସିଲେ କଥା ହେଲେ ହବ ଇଏ କଣ କଣ ମାନେ ଇଏ ମୁଁ କିଛି ବୁଝିପାରୁନି କଣ ସେ ଦେଇଛନ୍ତି କଣ ନେଇଛନ୍ତି କେବେ ଦେଇଥିଲେ ଟ୍ରାନ୍ଜାକ୍ସନ ଫୋନ ପେ ଟ୍ରାନ୍ଜାକ୍ସନ ଗୁଡା କପି ଗୁଡାକ ସବୁ ଦଉଛନ୍ତି ଆମକୁ ହଁ ହଉ ସେ ଦିଅନ୍ତୁ ତାପରେ କଣ ଶୁଣନ୍ତୁ ଆପଣଙ୍କୁ କଣ ଦଉଛନ୍ତି ତାପରେ ସମସ୍ତ ପାଖରେ ସବୁ ଜିନିଷ ଅଛି ଆଜ୍ଞା ବିଜୟଙ୍କ କଥା ପ୍ରମାଣିତ କରୁଛି କେମିତି ସ୍ୱଚ୍ଛ ଭାରତ ଯୋଜନାରେ ଚାଲି ଆସିଛି ଟଙ୍କା କାରବାର ଆଉ କଣାସ ବ୍ଲକରେ ଦୁର୍ନୀତି ଧରା ପଡ଼ିଯିବା ଭୟରେ ସୂଚନା ଅଧିକାର ବଳରେ ମଗାଯାଇଥିବା ତଥ୍ୟ ବି ଦିଆଯାଉନାହିଁ। ବିଭିନ୍ନ ଆଳ ଦେଖାଇ ପ୍ରଶାସନ ତଥ୍ୟ ଦେବାକୁ ଆଡ଼େଇ ଯାଉଛି। ଆର୍ଟିଆଇ ଜରିଆରେ ତଥ୍ୟ ମାଗିଥିଲୁ ସ୍ୱଚ୍ଛ ଭାରତ କଣାସର ଯେଉଁ କଣାସ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ପ୍ରଥମ ଫେଜ୍ ଦ୍ୱିତୀୟ ଫେଜ୍ରେ କେତେ ଲାଟ୍ରିନ୍ କରାହେଇଛି, କେତେ ଲିଚ୍ପିଟ୍ ଆଉ କମ୍ପୋଷ୍ଟପିଟ୍ କରାହେଇଛି ତା'ର ତଥ୍ୟ ଦେବା ପାଇଁ, କିନ୍ତୁ ତାକୁ କଣାସ ବ୍ଲକର ଅଧିକାରୀ ଲେଖିଲେ ଆମକୁ ପ୍ରଥମେ ଆର୍ଟିଆଇରେ ଦେଲେ ଯେ ଆମ ପାଖରେ ଉକ୍ତ କାର୍ଯ୍ୟାଳୟ ଉପଲବ୍ଧ ନାହିଁ ଏବଂ ଆଉ ଗୋଟେ ଚିଠିରେ ଦେଲେ ଯେ ଆମ ଏହା ଦେବା ସମ୍ଭବପର ନୁହେଁ, ସ୍ୱଳ୍ପ ସମୟ ମଧ୍ୟରେ ଦେବା ସମ୍ଭବପର ନୁହେଁ, ନେଟ୍ ନ ଚାଲୁଥିବାରୁ ଆମେ ଦେଇପାରୁନାହୁଁ। ଏହା ମାନେ ବଡ଼ ଧରଣର ଦୁର୍ନୀତି ହୋଇଥିବାରୁ ଏହାକୁ ସେ ଦେଇପାରୁନାହାନ୍ତି, ସେ ଜାଣିଶୁଣିକି ଏହାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ଜିଲ୍ଲା ପ୍ରଶାସନଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଜେଇ ଏବଂ PD DRDA ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବ୍ଲକ ପ୍ରଶାସନ BDO ଆରମ୍ଭ କରି ତାଙ୍କର ଯେ BRC ଅଛନ୍ତି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟିଏ ପଟେ 5T ନାଁରେ ରାଜ୍ୟରେ ସ୍ୱଚ୍ଛ ଶାସନର ମାଳମାଳ ପ୍ରଚାର, ଅନ୍ୟପଟେ ସାମ୍ନାକୁ ଆସୁଛି ରାଜ୍ୟ ଶାସନ କଳରେ ତଳୁ ଉପର ଯାଏଁ ଦୁର୍ନୀତିରେ ବୁଡ଼ିଥିବାର ପ୍ରମାଣ। ପୁରୀ ଜିଲ୍ଲା କଣାସ ବ୍ଲକରୁ ସାମ୍ନାକୁ ଆସିଥିବା ଏ ଦସ୍ତାବିଜ ପ୍ରମାଣିତ କରୁଛି କେମିତି 5T ଶାସନରେ ଟିମ୍ ୱାର୍କ କରି ଲୁଟ୍ କରାଯାଉଛି ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା। ସ୍ୱଚ୍ଛ ଭାରତ ଯୋଜନାରେ ଆସୁଥିବା ଟଙ୍କାକୁ ମିଳିମିଶି ଲୁଟ୍ କରୁଛନ୍ତି ଅଫିସର। RWSS ଅଧିକାରୀ ହୁଅନ୍ତୁ ବା BDO, ପଞ୍ଚାୟତରୁ ନେଇ ବ୍ଲକ ଜିଲ୍ଲା ସ୍ତର ଯାଏଁ ବି ଲମ୍ବିଛି ପିସି କାରବାରର ବେଧଡ଼କ ଖେଳ। କିଛି ଭୟ ନାହିଁ, ଅଫିସରମାନେ ସିଧାସଳଖ UPI ମାଧ୍ୟମରେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଛନ୍ତି। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାର ଫେଜ୍ 1 ଓ ଫେଜ୍ 2ରେ ବଣ୍ଟନ ହୋଇଥିବା ଶୌଚାଳୟ ନିର୍ମାଣରେ ହୋଇଛି ସାଂଘାତିକ ଘୋଟାଲା।
ମୋଟା ଅଙ୍କର ପିସି ନେଇ ମାଲାମାଲ ଅଧିକାରୀ। ପ୍ରଶ୍ନ ହେଲା, ରାଜ୍ୟରେ କାରବାର ଅନ୍ତ ହେବ ନା ଫାଇଭ୍ ଟି ଅମଳରେ ଏମିତି ଟିମ୍ ୱାର୍କରେ ଚାଲିଥିବ ଲୁଟ୍। ପୁରୀ ଜିଲ୍ଲା କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।